ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସି ଖବର। କାରଣ ସୁଭଦ୍ରା ଟଙ୍କା ମିଳିବ ବୋଲି ଗତକାଲି ତାରିଖ ଘୋଷଣା କରାଯାଇଛି। ଏନେଇ ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କିନ୍ତୁ ଏଥର ସୁଭଦ୍ରା ଟଙ୍କା କେଉଁ ମହିଳାମାନଙ୍କୁ ମିଳିବ, ଯେଉଁ ମହିଳାମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି ସେମାନେ କ'ଣ କରିବେ, ତା ସହିତ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି ସେମାନେ କ'ଣ କଲେ ସୁଭଦ୍ରା ଟଙ୍କା ମିଳିବ ଏବଂ ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ 21 ବର୍ଷ ପୂରଣ ହୋଇଯାଇଛି ସେମାନେ କେମିତି ଆବେଦନ କରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କେଉଁ ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତିକା ଲାଟେଷ୍ଟ ଅପଡେଟ୍ ଓ ନୂଆ ନୂଆ ଯୋଜନା ବିଷୟରେ ଜାଣିବା ପାଇଁ ଆମର ଏହି ଓଡ଼ିଶା ଯୋଜନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ବିଜେପି ସରକାରକୁ ଆସିଲା, ସେବେଠାରୁ ଏହି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସାମିଲ କରାଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଉଛି। ସୁଭଦ୍ରା ଯୋଜନାରେ ଏ ପର୍ଯ୍ୟନ୍ତ ଦୁଇଟି କିସ୍ତି ମିଳିସାରିଛି, ଆଉ ତୃତୀୟ କିସ୍ତି ମିଳିବାକୁ ଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ଯୋଗ୍ୟ ମହିଳାଙ୍କୁ ଜମାରୁ ଟଙ୍କା ମିଳିନାହିଁ ଏବଂ କିଛି ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ମିଳିନାହିଁ ଏବଂ ଅନେକ ହିତାଧିକାରୀଙ୍କ ସୁଭଦ୍ରା ଫର୍ମ ରିଜେକ୍ଟ କରିଦିଆଯାଇଛି। କିଛି ଗଣମାଧ୍ୟମ ଏମିତି ବି ଅଛନ୍ତି, ଭ୍ୟୁ ଚକ୍କରରେ ଦର୍ଶକମାନଙ୍କୁ ମିଛ ଖବର ପ୍ରଚାର କରୁଛନ୍ତି। ଯେମିତିକି ପୂର୍ବରୁ କହୁଥିଲେ କି ରଜରେ ମିଳିବ ସୁଭଦ୍ରା ଟଙ୍କା, ଏବେ କହୁଛନ୍ତି ଜୁଲାଇ 9ରେ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଏସବୁ ଖବର କହି ଭଲ ଭ୍ୟୁ ନେଉଛନ୍ତି, କିନ୍ତୁ ଏସବୁ ଖବର ମିଛ। ସେଥିପାଇଁ ଆପଣଙ୍କୁ ଅନୁରୋଧ ଯେ ଏମିତି ମିଛ ଖବର ଠାରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଗତକାଲି ସୁଭଦ୍ରା ଯୋଜନାକୁ ନେଇ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ବସିଥିଲା। ଆଉ ସେଇ ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ'ଣ ନା ଦେଖନ୍ତୁ, ଏଥର ସୁଭଦ୍ରା ଟଙ୍କା କେଉଁ ମହିଳାମାନଙ୍କୁ ମିଳିବ? ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଳିଛି, ସେମାନଙ୍କୁ ତୃତୀୟ କିସ୍ତି 5000 ଟଙ୍କା ମିଳିବ। କେବଳ ସେହି ମହିଳାମାନଙ୍କୁ ନୁହେଁ, ବରଂ ଯେଉଁ ମହିଳାମାନଙ୍କର ଫର୍ମ ରିଜେକ୍ଟ ହୋଇଛି ଏବଂ ଯେଉଁ ମହିଳାମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନି, ସମସ୍ତଙ୍କୁ ଟଙ୍କା ମିଳିବ। ମୁଁ ଭିଡ଼ିଓରେ ଆଗକୁ କହିବି କ'ଣ ସବୁ କରିବାକୁ ପଡ଼ିବ। ଠିକ ଅଛି, ଦେଖନ୍ତୁ, ଗତକାଲି ବସିଥିବା ବୈଠକରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ'ଣ ନା ଯେଉଁ ମହିଳାମାନେ ଯୋଗ୍ୟ ଥାଇ ମଧ୍ୟ ସେମାନଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଯାଇଛି, ଏବେ ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। କାରଣ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। କିନ୍ତୁ ଏଥିପାଇଁ ଆପଣ କିଛି କାମ କରିବାକୁ ପଡ଼ିବ। କ'ଣ ନା ଆସନ୍ତା ଜୁଲାଇ ମାସରେ ସୁଭଦ୍ରା ସର୍ଭେ ଆରମ୍ଭ ହେବ ଏବଂ ଏହି ସର୍ଭେରେ କଲେଜ ଝିଅ ଆପଣଙ୍କ ଘରକୁ ଯାଇ ଆପଣଙ୍କର ସର୍ଭେ କରିବେ। କାରଣ ଏ ପର୍ଯ୍ୟନ୍ତ ସର୍ଭେ ଆରମ୍ଭ ହୋଇନାହିଁ, କିନ୍ତୁ ଗଣମାଧ୍ୟମରେ ପ୍ରଚାର ଚାଲିଛି କ'ଣ ନା ସୁଭଦ୍ରା ଯୋଜନାରେ ସର୍ଭେ ଚାଲିଛି। ନା, ଏସବୁ ମିଛ ଖବର। ଆସନ୍ତା ଜୁଲାଇ ମାସରୁ ହିଁ ସର୍ଭେ ଆରମ୍ଭ ହେବ। ଏଥିପାଇଁ ଆପଣ ଜରୁରୀ ଡକୁମେଣ୍ଟ ରେଡି କରି ରଖିଥାନ୍ତୁ, ଯେମିତିକି ଆଧାର କାର୍ଡ, ବ୍ୟାଙ୍କ ଖାତା ଏବଂ ସୁଭଦ୍ରା ଆବେଦନ ରିସିପ୍ଟ, ଏ ସବୁ ରେଡି କରି ରଖିଥାନ୍ତୁ। ଏଥର ଆପଣଙ୍କୁ ନିହାତି ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ। ତା ସହିତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ମିଳିନି, ତେବେ ସେମାନଙ୍କର ମଧ୍ୟ ସର୍ଭେ ହେବ। କାହିଁକି ଦ୍ୱିତୀୟ କିସ୍ତି ମିଳିନାହିଁ ବୋଲି ସେ ବିଷୟରେ ସର୍ଭେ କରିବେ। ସେଥିପାଇଁ ଯେଉଁମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନେ ମଧ୍ୟ ସବୁ ଡକୁମେଣ୍ଟ ରେଡି କରି ରଖିଥାନ୍ତୁ। ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଠିକ ଅଛି, ଏବେ ଦେଖନ୍ତୁ, ଯେଉଁ ଝିଅ ବା ମହିଳାମାନଙ୍କୁ 21 ବର୍ଷ ପୂରଣ ହୋଇଯାଇଛି ସେମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଜୁଲାଇ ମାସରେ ସର୍ଭେ ଚାଲିବ। ଏହି ସର୍ଭେ ଶେଷ ହେଲା ପରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। କାରଣ ଏ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଆବେଦନ ବନ୍ଦ ଅଛି। ଏହି ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଜୁଲାଇ ତୃତୀୟ ସପ୍ତାହରେ ସୁଭଦ୍ରା ଯୋଜନାରେ ଆବେଦନ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ଠିକ ଅଛି, ଆଉ ହଁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଭଦ୍ରା ଟଙ୍କା କେଉଁ ତାରିଖରେ ମିଳିବ? ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ଯେ ଅନେକ ଗୁଡ଼ିଏ ଚ୍ୟାନେଲ ଅଛି, ସେମାନେ କହୁଛନ୍ତି କି କିଏ କହୁଛି ଜୁଲାଇ 1 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଆଉ କିଏ କହୁଛନ୍ତି ଜୁଲାଇ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଆଉ ଏମିତି ବି କହୁଥିଲେ ପୂର୍ବରୁ କି ରଜରେ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ଏସବୁ ମିଛ ଖବର। ଆପଣମାନେ ଏହି ମିଛ ଖବରଠୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଗତକାଲି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଅଗଷ୍ଟ ମାସ 9 ତାରିଖରେ, ଆଜ୍ଞା ହଁ, ଅଗଷ୍ଟ ମାସ 9 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। କାରଣ ସେହି ଦିନ ରାକ୍ଷୀ ପୂର୍ଣ୍ଣିମା। ଆଉ ସେହି ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ମହିଳାମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଳିଛି, ସେମାନଙ୍କୁ 5000 ସୁଭଦ୍ରା ଟଙ୍କା ମିଳିବ ଏବଂ ଯେଉଁ ମହିଳାମାନଙ୍କୁ ପ୍ରଥମ କିସ୍ତି ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ମିଳିନି, ସେମାନଙ୍କୁ 10,000 ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି ଏବଂ ଯେଉଁମାନଙ୍କୁ ଆଦୌ ଟଙ୍କା ମିଳିନାହିଁ, ସେମାନଙ୍କୁ ଆସନ୍ତା ଅଗଷ୍ଟ ମାସ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ 15,000 ସୁଭଦ୍ରା ଟଙ୍କା ମିଳିବ ବୋଲି ଗତକାଲି ବସିଥିବା ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ଯଦି କିଛି ଡାଉଟ୍ କିମ୍ବା ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ। ଠିକ ଅଛି, ଭିଡ଼ିଓଟି ଯଦି ମୁଁ ସଠିକ ଇନଫର୍ମେସନ ଦେଇଥିବି, ତାହେଲେ ଭିଡ଼ିଓକୁ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଏମିତିକା ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଯେବେ ବି ଯାହା ବି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସଠିକ ଖବର ପାଇପାରିବେ ଆମର ଏହି ଚ୍ୟାନେଲ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।